আজি ଏଫଏମ ପୀଡ଼ିତା ଛାତ୍ରୀ ସୌମ୍ୟଶ୍ରୀ ବିଶୀଙ୍କ ଏକାଦଶାହ କର୍ମକ୍ରିୟା ଏନେଇ ବିଶୀ ପରିବାର ଓ ସୌମ୍ୟଶ୍ରୀ ସ୍ମୃତିଚାରଣ ସମିତି ପକ୍ଷରୁ ନିଜ ଜନ୍ମମାଟି ବାଲେଶ୍ୱର ଜିଲ୍ଲା ଭଗରାଇ ବ୍ଲକ ଅନ୍ତର୍ଗତ ପଳାଶିଆ ଗ୍ରାମର ହାଇସ୍କୁଲ ପଡ଼ିଆରେ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇଥିଲା। କର୍ମକ୍ରିୟାରେ ସକାଳଠାରୁ 5 ଜଣ ବ୍ରାହ୍ମଣ ଦେବମନ୍ତ୍ର ପଢ଼ିବା ସହ ସ୍କୁଲ କଲେଜର ଛାତ୍ରଛାତ୍ରୀ ଆସି ଅମର ଆତ୍ମା ସଦ୍ଗତି ପାଇଁ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ସୌମ୍ୟଶ୍ରୀଙ୍କ ଏକାଦଶାହ ଅବସରରେ ଜଙ୍ଗଲ ପରିବେଶ ଏବଂ ଶ୍ରମ ନିଯୁକ୍ତି ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ, ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ, ସଦର ବିଧାୟକ ମାନସ ଦତ୍ତ, ବସ୍ତା ବିଧାୟକ ସୁଭାଷିନୀ ଜେନା, ଭଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ, କରେଇ ବିଧାୟକ ଆକାଶ ଦାସ ନାୟକଙ୍କ ସମେତ ବହୁ ବିଧାୟକ ଏବଂ ବରିଷ୍ଠ ନେତୃବୃନ୍ଦ ଶ୍ରଦ୍ଧା ସୁମନ ଅର୍ପଣ କରିବା ସହିତ ପରିବାରବର୍ଗକୁ ଭେଟି ସମବେଦନା ଜଣାଇଥିଲେ। ଏହାସହ ସୌମ୍ୟଶ୍ରୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଜନସାଧାରଣଙ୍କୁ ଗଛଚାରା ବଣ୍ଟନ କରିବା ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା।